भाई नियो भाई देह केमती कौन अच्छी भल अच्छे मेडिकल केम आसिले 4 दिन हम आसले आज कौन एका हो तुम तीन सांग कौ सांग कथा कहू से बेईमान सांग काऊ कौन कहछ भाई ए देवता भलिया सांग तुम बेईमान कहि परछ देवता तुम कोनटा जानिछ भाई मु दुकान को आसुथिया बाटे रे कौन भी करने चली जा सांता कुआडे गला तो समय फोनटा करिया कुआडे गलु आ शीघ्र हाँ जल्दी आ देखा मुंडुका शीघ्र मुंडटा कौन हो दे शीघ्र सॉरी सांग टिके लेट हो गला दे आगो आ टिके ने सांग आगो केमती केमती लागुची छातीटा कोन पेन होची अरे हे कौन ब्लड बांति कलानी मुझे अधिक समय आपाखे रही ताले पुलिस केस हो मु जाऊँ खसी पलैबी सांग कोन हैला सांग कौन है भाई ये भाई ये तो कौन है बाबू ए ये तो सिपुना बाबू और चंदन बाबू और बाबूला बाबू सांग रुह मु तुमको जणाए पुनः मु फोन करी जणाए हेलो हेलो सिपुना बाबू कोठी अछ ए मार्केट रे अछि टिके बस्ट बसई कति टिके आसी जल्दी पहुंच परियो कि भाई कोन है केते व्यस्त नाई भाई तुम सांग जो सन्तु भाई हां संतु हाँ सी कौन एठी मु जाऊली घर आसली दुकान फिटिया को हां ଆଉ ସିଏ ରୋଡ କରରେ ପଡ଼ିଛନ୍ତି ରକ୍ତ ବାନ୍ତି କରିକି ହଉ ତୁ ସେଇଠି ମୋ ସାଙ୍ଗ ପାଖରେ ଯା ମୁଁ ଯାଇ ପହଞ୍ଚୁଛି ଜଲ୍ଦି ଆଜ୍ଞା ସନ୍ତୁଟା ଅଲଗା ହେଲା ଦିନରୁ ସାଙ୍ଗ ଜମା ଭଲ ଲାଗୁନି तू से बेईमान कथाटा टी कहना ହଁ ଠିକ୍ ଠିକ୍ ସେ ବହୁତ ବଡ଼ ବେମାନେ ସାଙ୍ଗକୁ ଯିଏ ଚିହ୍ନି ପାଇଲାନି ସିଏ କ'ଣ ଆମ ସାଙ୍ଗ ଯାହା ବି ହେଲେ ସିଏ ଆମ ସାଙ୍ଗ ନା ସାଙ୍ଗ ହେଇଥିଲେ ସେ ମୋ ଉପରୁ ହାତ ଉଠେଇ ପାରିଥାନ୍ତା ହଁ ହଁ କଥା ତୁ କହୁଛୁ ହଉ ସାଙ୍ଗ ତାର ହ୍ୟାଲୋ संतु संतु सांग କଣ ହେଇଛି ଆମ ସାଙ୍ଗର सांग ଧୈର୍ଯ୍ୟ ରହ ନା ସାଙ୍ଗ ମୁଁ ଏସିବି 108 କୁ ଫୋନ କରିଛି ହଁ ଭାଇ ଚାଲ ମେଡିକାଲ ନେଇଯିବା ହେଲା ଚାଲ 108 କୁ ଫୋନ
ଡକ୍ଟର ଆମ ସାଙ୍ଗର କ'ଣ ହେଇଛି? ତମ ସାଙ୍ଗର ବ୍ଲଡ୍ କ୍ୟାନ୍ସର ହେଇଛି। ତମକୁ 2 ଘଣ୍ଟା ସମୟ ଦିଆ 2 ଘଣ୍ଟା ପାଇଁ 15 ଲକ୍ଷ ଟଙ୍କା ଦରକାର। ସାଙ୍ଗ କ'ଣ କରିବା? ଡକ୍ଟର ତ କହୁଛନ୍ତି 15 ଲକ୍ଷ ଟଙ୍କା ଦରକାର। ଏତେ ଟଙ୍କା ଆମେ ଆଣିବାକୁ ମୋ ପାଖରେ ଏତେ ପଇସା ହବ ନାହିଁ, କ'ଣ କରିବା? ମୋ କତିରେ ସତ କଥା ଏତେ ପଇସା ହେବନି, 10-20 ହଜାର ଟଙ୍କା ହେବ। ଏତେ ପଇସା ତ ହେବନି, କ'ଣ କରିବା ସାଙ୍ଗ? ମୁଁ ଗୋଟେ କାମ କରୁଛି, ମୋ ଗାଡ଼ି ନହେଲେ ବନ୍ଧା ପକେଇ ଦେଉଛି, ନହେଲେ ବିକି ଦେଉଛି। ତୁ ବି ଗୋଟେ କ'ଣ କର। ମୁଁ ଦରକାର ପଡ଼ିଲେ ମୋ ସୁନା ଚେନ୍ ବି ଦରକାର ପଡ଼ିଲେ ମୁଁ ବିକିଦେବି ସାଙ୍ଗ। ହଁ ସାଙ୍ଗ। ହଉ ଠିକ୍ ଅଛି, ଚାଲ। ଭାଇ ନମସ୍କାର, ତମ ସହିତ ଟିକେ କଥା ଥିଲା ଭାଇ। କ'ଣ ଏତେ ବ୍ୟସ୍ତ କ'ଣ ହେଇଛି? ଭାଇ ମୋ ସାଙ୍ଗ ମୃତ୍ୟୁ ସହିତ ସଂଘର୍ଷ କରୁଛି, ତାକୁ ବ୍ଲଡ୍ କ୍ୟାନ୍ସର ଆଉ ମୋର କିଛି ଟଙ୍କା ଦରକାର ଭାଇ। ଟଙ୍କା ତ ଆଜ୍ଞା ଲକଡାଉନ ସମୟ ଟଙ୍କା ଦେଇହେବନି। କ'ଣ ଭାଇ କରିବା? ଯାହା ବି କର ମୋତେ କିଛି ପଇସା ଦିଅ ଭାଇ। ଯଦି ଟଙ୍କା ଦେବ କିଛି ମର୍ଜିଆ ଦରକାର କିଛି। ହଁ ଭାଇ ମୁଁ ଦବାକୁ ରାଜି ଅଛି ଭାଇ। ଦିଅ। ନିଅନ୍ତୁ ଭାଇ। ନିଅ। ଧନ୍ୟବାଦ ଭାଇ, ସାରା ଜୀବନ ପାଇଁ ମୁଁ ଋଣୀ ହେଇକି ରହିଲି ଭାଇ। ମା କନେକ୍ସରୀ ମା, ତୋତେ ମୁଁ ଜୀବନରେ କିଛି ମା ମାଗିନି, ଆଜି ପ୍ରଥମ ଥର ପାଇଁ ମା ମାଗିବାକୁ ଆସିଛି। ମୋ ସାଙ୍ଗ ସେଠି ମୃତ୍ୟୁ ସହ ମା ଲଢ଼େଇ କରୁଛି, ତା ଜୀବନ ଫେରେଇ ଦେ ମା। ତୁ ଯଦି ନ ଫେରେଇବୁ ତୋ ଚରଣରେ ମୁଣ୍ଡ ପିଟି ପିଟି ମରିଯିବି ମା। ଆରେ ବବୁଲ, କ'ଣ ଏତେ ବ୍ୟସ୍ତ ବିବ୍ରତ ଜଣା ପଡୁଛ? କ'ଣ ହେଇଛି ତୋର? ଭାଇ ମୋ ଗାଡ଼ିଟା ମୁଁ ବିକିବି। କ'ଣ ପାଇଁ ତୋର ଏମିତି କ'ଣ ଏମିତି ଅସୁବିଧା ପଡ଼ିଲା ଯେ ତୁ ଆଜି ବିକ୍ରି କରିବାକୁ ଚାହୁଁଛୁ? ଭାଇ ମୋ ସାଙ୍ଗ ବ୍ଲଡ୍ କ୍ୟାନ୍ସର, ମୋର ପଇସା ଅର୍ଜେଣ୍ଟ ଦରକାର। ମୋତେ ଯାହା ବି ହେଲେ ପଇସା ଦିଅ, ତମ ଗାଡ଼ିଟା ରଖ। ଆରେ ଲକଡାଉନ ଟାଇମ୍ରେ ତ ତୁ ଜାଣିଛୁ କେମିତି ପରିସ୍ଥିତି, ଆଉ ତାପରେ ବି ମୋ ଦୋକାନ ବି ଏବେ ବନ୍ଦ ଅଛି, ତେଣୁ ମୁଁ କେମିତି ଦେବି ତୋତେ ହଠାତ୍ ଏତେ ଟଙ୍କା? ତମେ ଯେମିତି ଯାହା ବି ହେଲେ ଗାଡ଼ିଟା ରଖିକି ମୋତେ କିଛି ଟଙ୍କା ଦିଅ। ହଉ ଠିକ୍ ଅଛି, ତୋ କଥା ମୁଁ ବୁଝୁଛି। ମୁଁ ସନ୍ଧ୍ୟା ସୁଦ୍ଧା ତୋତେ ଦେବାକୁ ଚେଷ୍ଟା କରିବି, ହେଲା କି? ଠିକ୍ ଅଛି। ରଜଟା ପୁରା ବେକାର ହେଇଗଲା। ରଜ ବେକାର ହେଲା କାହିଁକି କହିଲୁ? ଏକରେ ଆମ ସାଙ୍ଗ ଆମ ପାଖରେ ନାହିଁ। ସାଙ୍ଗ ଥିଲେ ଆମେ ଗୋଟେ ବୁଲାବୁଲି କରିଥାନ୍ତେ, ମିଶାମିଶି କରିଥାନ୍ତେ, ଭୋଜି ଭାତ ହେଇଥାନ୍ତା, ଟିକେ ଭଲ ଲାଗିଥାନ୍ତା। ସାଙ୍ଗ ତ ଆମର ଖରା ବାଟକୁ ପଳେଇଲା, ତ କ'ଣ କରିବା ସାଙ୍ଗ? ତେଣିକି ଆମେ ତ ସାଙ୍ଗ ପାଇଁ ଯାହା ଯେତିକି କରିବା କଥା କରିଛେ। ସାଙ୍ଗ ଯଦି ତା ଭୁଲ ବୁଝିକିନା ଆମ ପାଖକୁ ଫେରି ଆସିବ। ସାଙ୍ଗ ସାଙ୍ଗ ପାଣି ତାକୁ ତୁ ଚିହ୍ନି ପାଇଲୁ ନାହିଁ, ଯୋଉ ସାଙ୍ଗ ଆମ ସାଙ୍ଗ ଉପରକୁ ହାତ ଉଠେଇଛି, ତାକୁ ପାଣି ଦେବାକୁ ଚାହୁଁଛୁ? ଦେହ ନାହିଁ ତାକୁ ଚିହ୍ନି। ଏବେ ବି ତମ ମନରେ ମୋ ପାଇଁ ଭଲ ପାଇ ଅଛି। ଯାହା ବି ହେଲେ ତୁ ଆମ ସାଙ୍ଗ ନା, ତୁ ରହିଗଲି ବୋଲି ଆମେ କ'ଣ ସାଙ୍ଗ ନିଷ୍ଠୁର ରହିଯିବୁ? ସାଙ୍ଗ ମୋ ଭୁଲ ମୁଁ ବୁଝିପାରୁଛି, ଟୋଲାଠୁ ସବୁ ଶୁଣି ଜାଣିସାରିଛି, ମୋତେ ଏଇଥିରେ କ୍ଷମା କରିଦିଅ ସାଙ୍ଗ। ଆଉ ଯଦି ଜାଣିସାରିଛୁ, ଆଜିଠୁ ନିଶା ଆଉ କୁସଙ୍ଗତ ଠାରୁ ଦୂରେଇ ରହିବୁ। ଆଜିଠୁ ଶପଥ କର। ଆଜି ଶପଥ କରି କହୁଛି, ନିଶା କୁସଙ୍ଗଠୁ ଦୂରେଇ ରହିବି। ବୁଝିଲୁ, ଏଇଟା ହଉଛି କୁହୁକ ମାଟି, ଏଠି ଯିଏ ପାଦ ରଖିଛି ବାର ବାର ରଖିବ। ତୁ ଆଉ ସେ ମିର୍ଦାସ ହନା। ଆପଣ ମାନଙ୍କୁ ଯଦି ଆମ ଭିଡିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ, ଆଉ ସବସ୍କ୍ରାଇବ କରନ୍ତୁ, ଆଉ କୁସଙ୍ଗତ ଆଉ ନିଶା ପାଣି ଠାରୁ ଦୂରେଇ ରୁହନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।